ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ତ ମୁଁ ମୋ ଦିଦିଙ୍କ ପାଇଁ ଆଜି ବିନା ପିଆଜ ରସୁଣରେ ଗୋଟେ ସ୍ପେଶାଲ ଖିଚଡ଼ି ବନେଇଛି। ଚାଲନ୍ତୁ, ତାର ପ୍ରୋସେସ୍ ଦେଖିବା। ମୁଁ ଫାର୍ଷ୍ଟ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ରେସର କୁକର୍ ବସେଇ ଦେଇଛି। ସେଥିରେ 3 ଚାମଚ ଶୁଦ୍ଧ ଘିଅ ଆଡ଼୍ କଲି। ତାପରେ ମୁଁ ପକାଉଛି ତେଜପତ୍ର, ଭଲ ସ୍ମେଲ୍ ହେବା ପାଇଁ। ତାପରେ ମୁଁ ଦୁଇଟା ଲଙ୍କା ପକାଇଲି। ଆପଣ ଆପଣଙ୍କ ହିସାବରେ ଲଙ୍କା ପକାଇ ପାରିବେ। ମୁଁ ଦୁଇଟା ହିଁ ପକାଇଛି। ଆପଣ ଯଦି ଅଧିକା ଖାଆନ୍ତି, ଅଧିକା ଆଡ଼୍ କରିପାରିବେ। ତାପରେ ମୁଁ ଦୁଇଟା କାଠ ମସଲା ପକାଇଲି, ଯେହେତୁ ଟେଷ୍ଟଟା ଭଲ ହେବ ନା। ତ ଏଇଟା ସାଧା ଚାଲିଛି। ତ କାଠ ମସଲା ପରେ ମୁଁ ଗୋଟେ ଗୁଜୁରାତି ଆଡ଼୍ କଲି ଏଥିରେ। ତାପରେ ଗୁଜୁରାତି ଆଡ଼୍ କରିସାରିଲା ପରେ ମୁଁ ପଞ୍ଚଫୁଟଣ ପକାଇଲି। ଯେହେତୁ ଏଇଟା ସାଧା, ତ ଆଉ କିଛି ପଡ଼ିବନି, ପଞ୍ଚଫୁଟଣ ହିଁ ଆଡ଼୍ କଲି ଭଲ ବାସ୍ନା ହେବା ପାଇଁ। ତାପରେ ମୁଁ ଗୋଟେ ପାତ୍ରରେ ଏଠି ଚାଉଳ, ବୁଟ ଡାଲି, ମୁଗ ପକାଇ ଦେଇଛି। ଆପଣ ଚାହିଁଲେ ଆକୁ ଅଲଗା ଅଲଗା କରି ବତୁରେଇ ଦେଇପାରିବେ। ମୁଁ ଆକୁ ଗୋଟେ ଇଏରେ ହିଁ ବତୁରେଇ ଦେଇଥିଲି। ଆକୁ ସବୁ ପକାଇ ସାରିଲା ପରେ ମୁଁ ଆକୁ ଟିକେ ଭଲସେ ଗୋଳେଇ ଦେବି। ଦେଖନ୍ତୁ, କାରଣ ତଳେ ଲାଗିଯିବ। ମୁଁ ଆକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଗୋଟେ ସ୍ପୁନ୍ ହଳଦୀ ପକାଇଲି। ଯେହେତୁ ଏର କଲର୍ଟା ଫିକା ଫିକା ଦେଖାଯାଉଛି, ତ ହଳଦିଆ ଦେଖାଯିବା ପାଇଁ ମୁଁ ଏଥିରେ ଗୋଟେ ସ୍ପୁନ୍ ହଳଦୀ ପକାଇଲି। ତାପରେ ଆକୁ ଟିକେ ଭଲସେ ଗୋଳେଇ ସାରିଲା ପରେ ମୁଁ କିଛି ଧନିଆ ପାଉଡ଼ର ରଖିଥିଲି ସାଇଡ଼୍ରେ। ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଆଉ ଗୋଟେ ସ୍ପୁନ୍ ଗରମ ମସଲା ଆଉ ଗୋଟେ ସ୍ପୁନ୍, ଏଇଟା ସାଧା ଅଛି ତ ଜିରା ଗୁଣ୍ଡ ବି କିଛି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ଭଲସେ ମୁଁ ଏବେ ଟିକେ ଗୋଳେଇ ଦେବି। ମସଲା ଯାହା ସବୁ ପଡ଼ିଛି ଯେହେତୁ, ଆକୁ ଟିକେ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଭଲସେ ଦେଖନ୍ତୁ, ମୁଁ ଟିକେ ଗୋଳେଇ ଦେଲି। ଏବେ ମିକ୍ସ କରିସାରିଲା ପରେ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଇକିରି ବି ଭଲସେ ଗୋଳେଇ ଦେବି, କାରଣ ତଳେ ଲାଗିଯିବ। ତାପରେ ଏଥିରେ ଆମେ ଏବେ ମୁଁ ଯାହା ପରିବା ଗୋଟେ ଜାଗାରେ ରଖିଦେଇଛି କାଟିକିରି, ତାକୁ ପକାଇବା। ଦେଖନ୍ତୁ, ବଡ଼ ବଡ଼ କରି କାଟି ଦେଇଛି। ଯେହେତୁ ଏଇଟା ପ୍ରେସରରେ ହେଉଛି, ତ ବଡ଼ ବଡ଼ କରି ପରିବା ସବୁ କାଟି ଦେଇଛି। ମୁଁ ଏଥିରେ କିଛି କଖାରୁ ପକାଇଲି। ତାପରେ କଖାରୁ ପକାଇ ଟିକେ ଭଲସେ ଗୋଳେଇ ଦେଲା ପରେ ତାପରେ ମୁଁ ଏଥିରେ କିଛି ପୋଟଳ ଆଡ଼୍ କରିବି। ଏବେ ଆକୁ ଟିକେ ଭଲସେ ଗୋଳେଇ ସାରିଲା ପରେ ପୋଟଳ ପକାଇଲି ଏଥିରେ। ପୋଟଳ ପକାଇ ସାରିଲା ପରେ ଆପଣ ଆପଣଙ୍କ ହିସାବରେ ପରିବା ଆଡ଼୍ କରିପାରିବେ। ମୁଁ ଏତିକିରେ ହିଁ କରିଛି। ତାପରେ ଗାଜର ଯେତିକି ଯାହା କାଟିକି ରଖିଥିଲି, ଗାଜର ପକାଇଦେଲି। ତାପରେ ଆକୁ ଭଲସେ ଟିକେ ଗୋଳେଇ ଦେବା, କାରଣ ତଳେ ଲାଗିଯିବ। ଆକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଆଳୁ କାଟିକିରି ରଖିଥିଲି, ଆଳୁ ଏଥିରେ କିଛି ପକାଇଲି। ଆଳୁ ପକାଇ ସାରିଲା ପରେ ପୁଣି ଆକୁ ଟିକେ ଭଲସେ ଗୋଳେଇ ଦେବା। ଆଳୁ ପକାଇ ସାରିଲା ପରେ, ଗୋଳେଇ ସାରିଲା ପରେ, ଆଳୁ ପକାଇକି ଭଲସେ ଗୋଳେଇ ଦେଇ ସାରିଲା ପରେ ତାପରେ ଟମାଟୋ କିଛିଟା ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କଲି। ଏବେ ଆକୁ ଆଉ ଥରେ ପୁଣି ଟିକେ ଗୋଳେଇ ଦେବା। ପୁଣି ଥରେ ଗୋଳେଇ ସାରିଲା ପରେ ମୁଁ ଅଲଗା ଗୋଟେ ବାଉଲରେ କିଛି ସୋୟାବିନ୍ ବତୁରେଇକି ରଖିଥିଲି, ସୋୟାବିନ୍ ପକାଇଦେଲି। ତାପରେ ସୋୟାବିନ୍ ପକାଇ ସାରିଲା ପରେ ଆକୁ ଏବେ ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ସୋୟାବିନ୍ ପକାଇ ଗୋଳେଇ ଦେଲି। ଆପଣ ଆପଣଙ୍କ ହିସାବରେ କିଛି ବି ପରିବା ଆଡ଼୍ କରିପାରିବେ। ମୁଁ ଏଥିରେ ଅଳ୍ପ କି ଟିକେ ଯାହା ପକାଇ କରିଦେଇଛି। ଆପଣ ଆପଣଙ୍କ ହିସାବରେ। ଦେଖନ୍ତୁ, ମୁଁ ଆକୁ ଗୋଳେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆଉ ଟିକେ କଲର୍ ପାଇଁ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଥିଲି। ଯେହେତୁ ଏଇଟା ସାଧା ହେଉଛି, ତ ଟିକେ କଲର୍ ନ ଦେଖାଗଲେ ଖାଇବାକୁ ଇଚ୍ଛା ହେବନି। ତ ମୁଁ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକାଇ ଗୋଳେଇ ଦେଲି ଭଲସେ। ଦେଖନ୍ତୁ, ମୁଁ କେମିତି ଗୋଳଉଛି, କାରଣ ତଳେ ଲାଗିଯିବ। ତାପରେ ପାଣି ଟିକେ ଦେଇ ଦେଇକିରି ପୁଣି ଗୋଳେଇ ଦେଉଛି ଭଲସେ। ତାପରେ କଞ୍ଚା ଲଙ୍କା ଦୁଇଟା ଦେଇକିରି ଟିକେ ଭଲ ସ୍ୱାଦ ଅନୁସାରେ ଟିକେ ମୁଁ ଘିଅ ଦେଇଦେଲି। ଘିଅ ପକାଇ ଦେଇ ଟିକେ ଗୋଳେଇ ଦେଇକିରି ଆମେ ଏଥିରେ ଘୋଡ଼ଣୀ ଦେଇଦେବା। ଟିକେ ଫୁଟିବ ଏଥିରେ, ଆ ଭିତରେ ପାଣି ମରିଯିବ ସବୁ। ତାପରେ ଦେଖନ୍ତୁ, ଫୁଟି ସାରିଲା ପରେ ଆ ଲୁକ୍ଟା କିଛି ଏମିତି ଦେଖାଯାଉଛି। ମୁଁ ଆକୁ ଟିକେ ଗୋଳେଇକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଭଲସେ ହେଇଯାଇଛି। ତାପରେ ଗୋଟେ ପ୍ଲେଟ୍ରେ ଆକୁ ଭଲସେ ପୁରା ଗାର୍ନିସିଂ କରିକିରି ଏବେ ଟେଷ୍ଟ କରିବା। ଚାଲନ୍ତୁ ଦେଖିବା ଏଇଟା କେମିତି ଲାଗୁଛି। ବର୍ତ୍ତମାନ ଏବେ ଟେଷ୍ଟ କରୁଛି। ଆପଣ ବି ୟାକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ବଢ଼ିଆ ଲାଗୁଛି। ନିଶ୍ଚିନ୍ତ ଭାବରେ ୟାକୁ ଖାଆନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟ ହେଇଛି।